ଦେଖନ୍ତୁ ଆଜି ରାତିରେ ଖାଦ୍ୟ ହେଉଛି ଚକୁଳି ସହିତ ଆଳୁଦମ। ସେପଟେ ବସିଛି ଆଳୁଦମ ଗରମ ହେଉଛି, ଗୋଟେ ଚକୁଳି ତିଆରି ହେଉଛି। ଗରମ ଗରମ ଖାଇଲେ ବହୁତ ମଜା ଲାଗେ ଶୀତ ଦିନରେ। ସୁନ୍ଦର ଭାବରେ ଚକୁଳିଟା ଉଠିଗଲା। ପ୍ରଶ୍ନ ହେଇଥିଲା ଥରେ, ତାକୁ ଅନଲିମିଟେଡ୍ ଗାଈ ବହୁତ କମେଣ୍ଟରେ ଭଲ କହିଥିଲେ। ମୁଁ ତ ଏକା 10 ଟଙ୍କା ଖାଇଲି, 10 ଟଙ୍କା ହେଇଥିଲା ନାହିଁ। କିନ୍ତୁ ଏବେ ଗରମ ଗରମ ଚକୁଳି ଆସିଗଲା, ଖାଇବା ତାର ଟେଷ୍ଟ ଦେଖିବା। ଏବେ ଟ୍ରାଏ କରିବା ଗରମ ଗରମ ଚକୁଳି ସହିତ ଆଳୁଦମ। ବହୁତ ବଢ଼ିଆ ହେଇଛି, ଗରମ ଗରମ ନା ବହୁତ ଭଲ ଲାଗୁଛି। ଆପଣମାନେ ବି ଶୀତ ଦିନରେ ଘରେ ଚକୁଳି ବନେଇକରି ଖାଆନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ବସିକରି ଏନ୍ଜୟ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ।